ନମସ୍କାର, ମୋ ନାଁ ତୁଷାରକାନ୍ତ ନାୟକ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ଆଜି ମୁଁ ଗୋଟେ କଥାଟେ କହିବି, ଯାହାକୁ ଅନେକ ଲୋକ ଜାଣିନଥିବେ। ସେଇ କଥାଟି ହେଉଛି, ଆମ ପୁରୀରେ ଥିବା ଜଗନ୍ନାଥ ମନ୍ଦିରରେ 22 ପାହାଚ ଅଛି। ସେଇ 22 ପାହାଚ ଅନେକ ମହତ୍ତ୍ୱ ରହିଛି। ହେଲେ ତୃତୀୟ ପାହାଚରେ ର ନାମ ହେଉଛି ଯମଶିଳା, କାରଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭେଟ କରିଦେଲେ ଲୋକମାନଙ୍କ ସବୁ ପାପ ଧୋଇ ହେଇଯାଏ। ତେଣୁ ଯମରାଜ ଦିନେ ଆସି ପ୍ରଭୁଙ୍କୁ ଭେଟ କଲେ। ସେ କହିଲେ, ଆପଣଙ୍କୁ ଭେଟ କରି ସମସ୍ତ ସବୁ ଲୋକ ନିଜ ପାପକୁ ଧୋଇ ହୋଇଯାଉଛନ୍ତି ଓ ନର୍କକୁ ଆଉ କେଉଁ କୌଣସି ଲୋକ ଯାଉନାହାନ୍ତି। ତେଣୁ ଜଗନ୍ନାଥ ତାଙ୍କୁ କହିଲେ, ଏପରି ଯଦି ହେଉଛି ତାହେଲେ 22 ପାହାଚରୁ ତୃତୀୟ ପାହାଚକୁ ତମର ବାସସ୍ଥାନ କରିଦିଅ। ତେଣୁ ଯଦି ଆପଣ ଗଲାବେଳେ ତୃତୀୟ ପାହାଚରେ ପାଦ ଦେଇକି ଯିବେ, ଯଦି ଆପଣ ଫେରିବା ବେଳେ ତୃତୀୟ ପାହାଚରେ ପାଦ ଦେଇ ପଳେଇଲେ, ତାହେଲେ ଆପଣଙ୍କର ସବୁ ପୁଣ୍ୟ ଧୋଇ ହେଇଯିବ। ସେଥିପାଇଁ ଫେରିବା ବେଳେ ତୃତୀୟ ପାହାଚରେ ପାଦ ରଖନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ଫଲୋ କରିବେ। ଧନ୍ୟବାଦ। ଆପଣ ଗଲାବେଳେ 22 ପାହାଚ ଦେଇକି ଯିବେ ଓ ଫେରିବା ବେଳେ ତୃତୀୟ ପାହାଚରେ ପାଦ ଦେବେ ନାହିଁ, କାରଣ ସେହି ପାହାଚକୁ ଯମଶିଳା ପାହାଚ କରାଯାଏ, କାରଣ ସେଥିରେ ଯମରାଜ ବାସ କରୁଛନ୍ତି। ଠିକ୍। ଯଦି ଆପଣ ସେଇ ପାହାଚରେ ପାଦ ରଖିଦେଲେ, ଆପଣଙ୍କୁ ସବୁ ପୁଣ୍ୟ ପଳେଇଯିବ ଓ ଆପଣ ନରକକୁ ଯିବେ। ଆପଣ ଗଲାବେଳେ 22 ପାହାଚ ଦେଇକି ଯିବେ ଓ ଫେରିବା ବେଳେ ତୃତୀୟ ପାହାଚରେ ପାଦ ଦେବେ ନାହିଁ, କାରଣ ସେହି ପାହାଚକୁ ଯମଶିଳା ପାହାଚ କରାଯାଏ।